ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲା ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 10 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ରାତ୍ରି ପ୍ରାୟ 1 ଘଣ୍ଟା 30 ମିନିଟ୍ ସମୟରେ ଡାକ୍ତରଖାନାର ନ୍ୟୁବର୍ନ ୟୁନିଟ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାରୁ ଏହି ଘଟଣା ଘଟିଥିବା ଡାକ୍ତରଖାନାର ସିଭିଲ ସର୍ଜନ ମିଡ଼ିଆ କର୍ମୀଙ୍କ ଆଗରେ ପ୍ରକାଶ କରିଥିଲେ। ମୃତ ଶିଶୁମାନଙ୍କର ପରିବାର ଲୋକେ ଡାକ୍ତରଖାନାର ଅବହେଳା ଯୋଗୁଁ ଏହି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି। ରାତ୍ରି 1 ଘଣ୍ଟା 30 ମିନିଟ୍ ସମୟରେ ଘଟଣା ଘଟିଥିଲା ବେଳେ କିନ୍ତୁ ପରିବାରବର୍ଗଙ୍କୁ ବିଳମ୍ବରେ ଏହାର ସୂଚନା ପ୍ରଦାନ କରାଯାଇଥିଲା ବୋଲି ସେମାନେ ପ୍ରକାଶ କରିଥିଲେ। ଏହି ଘଟଣା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରି ମାମଲାର ତଦନ୍ତ କରିବା ନେଇ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। इसमें डिटेल इंक्वायरी की जाएगी और उसमें क्या कारण रहा इस घटना का, इस पर उसको चिन्हित किया जाएगा। नहीं, अभी कहना बिल्कुल मुश्किल है। हमने फायर कॉलेज के एक्सपर्ट्स और इलेक्ट्रिकल इंस्पेक्टर्स बुलाए हुए हैं, वो उसको देखने के बाद सही कारण बता पाएंगे।